ଓଡ଼ିଶାରୁ ପଶ୍ଚିମବଙ୍ଗକୁ କାଠ ଚୋରାଚାଲାଣ ବେଳେ ବନ ବିଭାଗ ଦ୍ୱାରା ଦୁଇ କାଠ ବୋଝେଇ ଇଞ୍ଜିନ୍ ରିକ୍ସା ଜବତ ହୋଇଛି। ଘଟଣାସ୍ଥଳରୁ ଜଣେ ଡ୍ରାଇଭର ଚମ୍ପଟ ମାରିଥିଲା ବେଳେ ଜଣେ ଡ୍ରାଇଭର ଅଟକ ଅଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଅଧିକ ହେବ। ବନ ବିଭାଗର ତଦନ୍ତ ଜାରି ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ମାଫିଆମାନଙ୍କ ଦ୍ୱାରା କାଠ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହୋଇଆସୁଛି। ଏନେଇ ଜଳେଶ୍ୱର ବନ ବିଭାଗଠାରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ସୁଦ୍ଧା ଆଜି ସକାଳ ସମୟରେ 2 ଇଞ୍ଜିନ୍ ରିକ୍ସାର କାଠ ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିଲା ବେଳେ ଖବର ପାଇ ଜଳେଶ୍ୱର ବନ ବିଭାଗ 60 ନମ୍ବର ଜାତୀୟ ରାଜପଥ ସାଇରାମ ହୋଟେଲଠାରେ ଚଢ଼ାଉ କରି 2 କାଠ ବୋଝେଇ ଇଞ୍ଜିନ୍ ରିକ୍ସା ଜବତ କରିଥିଲେ। ତେବେ ଘଟଣାସ୍ଥଳରୁ ଜଣେ ଚାଳକ ଫେରାର ହୋଇଥିଲା ବେଳେ ଜଣେ ଚାଳକକୁ ଅଟକ ରଖିଛି ବନ ବିଭାଗ। ଏହି ଚଢ଼ାଉ ବେଳେ ଫରେଷ୍ଟର ରେଞ୍ଜର ସହିତ ବହୁ ବନ କର୍ମଚାରୀ ଉପସ୍ଥିତ ଥିଲେ। ଜବତ କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଶୁଣାଯାଉଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।